ফোকাস অন নেশন প্রতিটি খবর আপনার পর্যন্ত ফোকাস অন নেশন মু সুরেশ নজর পকাবে গঞ্জাম জেলা খবর উপরে লোকামারিরে হনুমান মন্দির প্রতিষ্ঠা ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅନ୍ତର୍ଗତ ଲୋକାମାରୀ ଗ୍ରାମରେ କଳିଯୁଗର ଆରୋଗ୍ୟ ଦେବତା ସଙ୍କଟ ମୋଚନ ରାମଦୂତ ଶ୍ରୀ ହନୁମାନଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଯାଇଛି। ଉକ୍ତ ଉତ୍ସବ ପାଇଁ ଗ୍ରାମରେ 24 ପ୍ରହର ନାମଯଜ୍ଞ ଓ ଅନ୍ନଯଜ୍ଞ ମଧ୍ୟ ଆୟୋଜନ କରାଯାଇଛି। ପ୍ରତିଦିନ ସନ୍ଧ୍ୟାରେ ଆଖପାଖ ଗ୍ରାମର ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଛି। ଆଶିଷ ସ୍ୱାଇଁ, ଆମେ ଝାଡ଼ଙ୍ଗରୁ ଆସୁଛୁ। ଆଜିର ଯେଉଁ ବିଗ୍ରହ ପ୍ରତିଷ୍ଠା ଉତ୍ସବ ହେଉଛି, ଏଠି ଆସିଲା ପରେ କ'ଣ ଅନୁଭବ କରୁଛ? ଏଠି 10,000 ଲୋକ ଆମର ଆସୁଛନ୍ତି ଶ୍ରଦ୍ଧାଳୁ, ଆଉ ହନୁମାନ ମହାପ୍ରଭୁଙ୍କର ଏଠି ପ୍ରତିଷ୍ଠା ମନ୍ଦିର ପ୍ରତିଷ୍ଠା ଉତ୍ସବ ଅଛି, ଆଉ ଏଠି ମୀନା ବଜାର ଆସିଛି, ବହୁତ ଲୋକ ଆସୁଛନ୍ତି। ଏଠି ଘୃତ ଯଜ୍ଞ, ନାମ ଯଜ୍ଞ, ଅନ୍ନ ଯଜ୍ଞ ସମସ୍ତ ପ୍ରକାର ଆୟୋଜନ କରିଛନ୍ତି, ଆଉ ବହୁତ ଖୁସି ଲାଗୁଛି, ଲୋକ ବହୁତ ଅଛନ୍ତି। ଆୟୋଜକ ମାନେ ଜନସମାଗମକୁ ଆଖି ଆଗରେ ରଖି ଲୋକମାନଙ୍କ ମନୋରଞ୍ଜନ ସକାଶେ ମୀନା ବଜାର ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଥିବାର ଦେଖିବାକୁ ମିଳିଛି। ବହୁତ ଭଲ ଲାଗୁଛି। 8 ତାରିଖରୁ ଚାଲିବ। ଆଚ୍ଛା, ଆଉ କ'ଣ କ'ଣ ବ୍ୟବସ୍ଥା ହେଇଛି? ନାମ ଉତ୍ସବ କାର୍ଯ୍ୟରେ ଶୃଙ୍ଖଳା ପାଇଁ ଗ୍ରାମର କମିଟି ବୃନ୍ଦ ଓ ଭଲ୍ୟୁଣ୍ଟର ମାନେ ଅହରହ ଉଦ୍ୟମ ଜାରି ରଖିଛନ୍ତି। ଲୋକାବାରୀରେ ଆଜି ଆମ ଗାଁରେ ହନୁମାନ ବିଗ୍ରହ ପ୍ରତିଷ୍ଠା ହେଲା, ଆଉ ଆମର ବହୁତ ବଢ଼ିଆ ପ୍ରୋଗ୍ରାମ ହେଉଛି। ଆମର ଦିବ୍ୟାଙ୍ଗମାନଙ୍କର ଗୋଟେ ପ୍ରୋଗ୍ରାମ ହେଉଛି, ମୀନା ବଜାର ଆସି ଦୋଳି ବାଜ ଆସି
ପାଞ୍ଚ ହଜାର ଲୋକର ସମାଗମ ହୋଇଛି ଆଉ ବହୁତ ଧୁମଧାମରେ ପାଳନ କରୁଛୁ ଆଉ ସଙ୍କଟ ମୋତେ ହନୁମାନ ଘର ଆଜି ବିଗ୍ରହ ପ୍ରତିଷ୍ଠା ହେଉଛି ତେଣୁ ବହୁତ ଖୁସି ଲାଗୁଛି ବହୁତ ଖୁସି ଲାଗୁଛି ଗାଁରେ ଗୋଟେ ଏତେ ବଡ଼ ପ୍ରୋଗ୍ରାମ୍ ଦେଖିକି ସମସ୍ତଙ୍କୁ ଦେଖିକି ବହୁତ ଭଲ ଲାଗୁଛି ଏ ଗାଁରେ ତ ସଭାଟା ବି ଆଉ ଆଜି ଯେଉଁ ଖୁସି ଆନନ୍ଦ ଅନୁଭବ ଆମେ କରୁଛୁ ବଡ଼ ଆନନ୍ଦର ସହ ପ୍ରାୟ ଦଶ ହଜାରରୁ ଉର୍ଦ୍ଧ୍ୱ ଲୋକ ହୋଇଥିବେ ଆମେ ଖାନାପିନା ସମସ୍ତଙ୍କ ପାଇଁ ଇଏ କରୁଛୁ ଆଜ୍ଞା ପ୍ରସାଦ ସେବନ କରିବା ପାଇଁ ସମସ୍ତଙ୍କୁ ଡାକିଛୁ ଆଉ ଯେଉଁ ଆମେ ଆଶା କରୁନଥିଲୁ ଯେ ଏମିତି ଏ ପ୍ରକାର ହେବ ବୋଲି କିନ୍ତୁ ଆମ ସଭାପତି ଯିଏକି ନୀଳକଣ୍ଠ ଗୌଡ଼ ତାଙ୍କର କୃତିତ୍ୱ ତାଙ୍କ କୃତିତ୍ୱ ବାହୁବଳରେ ଆଜି ଏ ପ୍ରକାର ହୋଇଛି ଆଉ ଆମର ଆପଣ ସୁଲେଖ ସିଏ ମଧ୍ୟରୁ ତାଙ୍କର ବାହୁବଳରେ ସବୁ ପ୍ରକାର ଆମେ ଆଜି ଅନୁଭବ କରୁଛୁ ବହୁ ଲୋକ ଆସିକରି ଇଏ କରୁଛନ୍ତି ଆଉ ବିଶେଷ ମଧ୍ୟରେ ମୁଁ କହିବାକୁ ଚାହୁଁନି ଆଜି ବଡ଼ ଆନନ୍ଦ ଖୁସି ଅନୁଭବ କଲୁ ଗାଁର ଏ ଯେଉଁ ଦିନ ଦରିଦ୍ର ବହୁ ସଂଖ୍ୟାରେ ଦାନ ଦେଇକରି ଖଟିକିରି ହଜାର ହଜାର ଚାନ୍ଦା ଦେଇକରି ଆଜି ଯେଉଁ ଏଇଟା କରିପାରିଛନ୍ତି ସେତିକି ବହୁତ ଧନ୍ୟବାଦ ସେ ଲୋକ ମଧ୍ୟରୁ ଗାଁ ଲୋକ କ'ଣ ଭାଷା ଦେଇକରି ମୁଁ କ'ଣ କହିପାରିବି ମଧ୍ୟ କିଛି ଭାବିପାରୁନି ଆଜ୍ଞା ତେଣୁକରି ସେ ଲୋକମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଗଞ୍ଜାମ ଜିଲ୍ଲା ଧରାକଡ଼ ବ୍ଲକରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ ଫୋକସ୍ ଅନ୍ ନେସନ୍ ନ୍ୟୁଜ୍ ଥ୍ୟାଙ୍କ୍ସ ଫର୍ ୱାଚିଂ ପ୍ଲିଜ୍ ସବସ୍କ୍ରାଇବ୍ ଆୱାର ଚ୍ୟାନେଲ୍ କ୍ଲିକ୍ ଅନ୍ ବେଲ୍ ଆଇକନ୍ ଟୁ ଗେଟ୍ ଲେଟେଷ୍ଟ ଅପଡେଟ୍ସ ଆଣ୍ଡ ଡୋଣ୍ଟ ଫର୍ଗେଟ୍ ଟୁ ଲାଇକ୍ କମେଣ୍ଟ ଆଣ୍ଡ ଶେୟାର